ଆଶ୍ଚର୍ଯ୍ୟ ହୋଇଗଲେ ନା ଏହି ଦିବ୍ୟାଙ୍ଗ ବୋଲରଙ୍କ ବୋଲିଂ ଦେଖି? ଖାଲି ଆପଣ ନୁହେଁ, ଏହାକୁ ଯିଏ ବି ଦେଖିବ ସିଏ ଆଶ୍ଚର୍ଯ୍ୟ ହେବ। ଖାଲି ଆଶ୍ଚର୍ଯ୍ୟ କାହିଁକି, ସଫଳତାକୁ ନେଇ ମରିଯାଉଥିବା ମନରେ ଏହା ପ୍ରେରଣା ବି ଭରିଦେବ। ମଣିଷ ଶରୀରରେ କିଛି କମ୍ ଥିଲେ ବି ନିଜର ସାହସ ଓ ହାର ନ ମାନିବାର ଆତ୍ମବିଶ୍ୱାସ ତାଙ୍କୁ ଶକ୍ତି ଦେଇଥାଏ ବୋଲି ଏହି ଭିଡ଼ିଓ ପ୍ରମାଣିତ କରୁଛି। ନିରନ୍ତର ଅଭ୍ୟାସ ଓ ଇଚ୍ଛା ଶକ୍ତି ଆଗରେ ସବୁକିଛି ସମ୍ଭବ ବୋଲି ଏହି ଭିଡ଼ିଓ କହୁଛି। ଏହା ଏବେ ସୋସିଆଲ ମିଡ଼ିଆରେ ଛାଇଯାଇଛି, ଯିଏ ଦେଖୁଛି ସିଏ ସଲାମ କରୁଛି। ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ କିମ୍ବା କ୍ରିକେଟ ବିଷୟରେ କିଛି ଜଣା ଅଛି, ତେବେ ନିଶ୍ଚିତ ଭାବରେ ଜାଣିଥିବେ ଯେ କ୍ରିକେଟରେ ବୋଲିଂ କରିବା କେତେ କଷ୍ଟକର। ବଲ୍କୁ ଏପରି ଭାବରେ ପକାଇବାକୁ ହୋଇଥାଏ ଯେପରି ବ୍ୟାଟ୍ସମ୍ୟାନ୍ ଏଥିରୁ ରନ୍ ପାଇପାରିବେ ନାହିଁ। ଏମିତିକି ସବୁଠୁ ବଡ଼ ବୋଲରଙ୍କ ଓଭର ମଧ୍ୟ ବେକାର ହୋଇଯାଏ ଯେତେବେଳେ ବ୍ୟାଟ୍ସମ୍ୟାନ୍ ତାଙ୍କ ବଲ୍କୁ ମାରି ସୀମା ପାର କରିଦିଅନ୍ତି। କିନ୍ତୁ ଯେତେବେଳେ ଆପଣ ଏହି ଭିଡ଼ିଓରେ ଦେଖାଯାଇଥିବା ବ୍ୟକ୍ତିଙ୍କୁ ଦେଖିବେ, ସେତେବେଳେ ଆପଣ ମଧ୍ୟ ତାଙ୍କର ପ୍ରଶଂସକ ହୋଇଯିବେ ଏବଂ ତାଙ୍କୁ ପ୍ରଶଂସା କରିବାକୁ ଟିକେ ବି କୁଣ୍ଠାବୋଧ କରିବେ ନାହିଁ। ହେଇ ଦେଖୁନାହାନ୍ତି ତାଙ୍କ ବୋଲିଂ ଷ୍ଟାଇଲକୁ, ଏହା ଅବିକଳ ଜଣେ ପୋଖତ ବୋଲର ପରି ଲାଗୁନାହାନ୍ତି କି? କେମିତି ବଲ୍କୁ କ୍ୟାଚ୍ ଧରୁଛନ୍ତି ଆଉ ବଲ୍କୁ ଘୁରାଉଛନ୍ତି, ବଲ୍ ପକାଇବାର ଷ୍ଟାଇଲ ମଧ୍ୟ କୌଣସି ଏକ ଦକ୍ଷ ଖେଳାଳିଙ୍କ ଠାରୁ କମ୍ ପରି ଲାଗୁଛି କି? କିନ୍ତୁ ଆପଣ ନିଶ୍ଚିତ ଚିନ୍ତାରେ ପଡ଼ିଯାଇଥିବେ ଭିଡ଼ିଓ ଆରମ୍ଭରୁ ତାଙ୍କ ହାତକୁ ଦେଖି। ଭାବୁଥିବେ ଏମିତି ଅବସ୍ଥାରେ ସେ କ'ଣ ସତରେ ଠିକ୍ ସେ ବଲ୍ ପକାଇ ପାରିବେ? କିନ୍ତୁ ଆପଣଙ୍କର ଏହି ଭାବନା ସମ୍ପୂର୍ଣ୍ଣ ଭୁଲ ବୋଲି ଜାଣିଯାଇଥିବେ ତାଙ୍କ ବଲ୍ ପକାଇବା ଦେଖି। ତାଙ୍କର ଏହି ଚମତ୍କାର ବୋଲିଂକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଇଏଏସ୍ ଅଧିକାରୀ ସଞ୍ଜୟ କୁମାର ତାଙ୍କ ଟ୍ୱିଟର ପେଜ୍ରେ ଏହି ଭିଡ଼ିଓ ସେୟାର କରିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, ଇଚ୍ଛାଶକ୍ତି ଆଗରେ ଯେକୌଣସି ଅକ୍ଷମତା ଏକ ଆଶ୍ଚର୍ଯ୍ୟଜନକ ଦକ୍ଷତାରେ ବି ପରିଣତ ହୋଇପାରେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ 27,000+ ଲୋକ ଦେଖିସାରିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।